ନମସ୍କାର, ଆଜିର ମୁଖ୍ୟ ସମାଚାର। ରାଜଧାନୀରୁ 8 ବର୍ଷର ପିଲାକୁ ଅପହରଣ, କିଛି ଘଣ୍ଟା ଭିତରେ ଉଦ୍ଧାର। ବଡ଼ ଖବର, ପୁଣି 8 ବର୍ଷର ପିଲାକୁ ଅପହରଣ, କିଛି ଘଣ୍ଟା ଭିତରେ ଉଦ୍ଧାର କଲା ପୋଲିସ। ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଏୟାରଫିଲ୍ଡ ଥାନା ପଞ୍ଚଗାଁ ନିକଟରୁ ପିଲାକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ, ମୁଣ୍ଡରେ ବନ୍ଧୁକ ଲଗାଇ କଳା କାରରେ ଅପହରଣ କରାଯାଇଥିଲା ବୋଲି ଜଣାପଡ଼ିଛି। ଅପହର୍ତ୍ତାମାନେ 20 ଲକ୍ଷ ଟଙ୍କା ମାଗିଥିବା ନେଇ ସୂଚନା ମଧ୍ୟ ମିଳିଛି। 3ଟି ପୋଲିସ ଟିମ୍ର ତ୍ୱରିତ ପଦକ୍ଷେପ ଯୋଗୁଁ ପିଲା ଉଦ୍ଧାର ହୋଇଛି ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କୁ ଆହ୍ଲାବାଦ ହାଇକୋର୍ଟଙ୍କ ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କ ନାଗରିକତା ଉପରେ ପ୍ରମାଣ ପାଇଁ ଏମ୍ଇଏକୁ 10 ଦିନର ମହଲତ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱୈତ ନାଗରିକତା ଉପରେ ମେ 5ରେ ହେବ ଶୁଣାଣି। ନାଗରିକତା ସମ୍ବନ୍ଧିତ ସମସ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରିବାକୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ କୋର୍ଟ କେନ୍ଦ୍ରକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ରାହୁଲ ଭାରତର ନାଗରିକ କି ନୁହେଁ, ଏନେଇ 10 ଦିନ ଭିତରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ପାଇଲା ୟୁପିଏସ୍ସି ରେଜଲ୍ଟ 2024, ଶକ୍ତି ଦୁବେ ଟପ୍ପର। ବଡ଼ ଖବର, ପ୍ରକାଶ ପାଇଲା union public service commission result 2024। ଶକ୍ତି ଦୁବେ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଛନ୍ତି। ସେହିପରି ଡୋଙ୍ଗରେ ଅର୍ଚିତ ପରାଗ ତୃତୀୟ ସ୍ଥାନରେ ଥିବାବେଳେ ଶାହା ମାର୍ଗୀ ଚିରାଗ ଚତୁର୍ଥ ସ୍ଥାନରେ ରହିଛନ୍ତି। ଆକାଶ ଗର୍ଗ ପଞ୍ଚମ ସ୍ଥାନରେ, କୋମଲ କୁନିଆ ଷଷ୍ଠ ସ୍ଥାନରେ, ଆୟୁଷ ବଂଶଲ ସପ୍ତମ ସ୍ଥାନରେ ରହିଛନ୍ତି। ସେହିପରି ରାଜ କ୍ରିଷ୍ଣା ଝା ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଆଦିତ୍ୟ ବିକ୍ରମ ଅଗ୍ରୱାଲ ନବମ ଓ ମୟଙ୍କ ତ୍ରିପାଠୀ ଦଶମ ସ୍ଥାନରେ ରହିଛନ୍ତି। ଲକ୍ଷେ ଛୁଇଁଲା ସୁନା, ସୁରକ୍ଷିତ ଭାବେ ସୁନାରେ ନିବେଶ କରୁଛନ୍ତି ନିବେଶକ। ଲକ୍ଷେ ଛୁଇଁଲା ସୁନା। 10 ଗ୍ରାମ ସୁନା ମୂଲ୍ୟ 99,800 ଟଙ୍କା ଛୁଇଁଛି। ଜିଏସ୍ଟି ମିଶିଲା ପରେ ଦର ଲକ୍ଷେ ପାର କରିଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଆକାଶଛୁଆଁ ହୋଇଛି। ପ୍ରଥମ ଥର ପାଇଁ 10 ଗ୍ରାମ 22 କ୍ୟାରେଟ ସୁନା ଦର 99,900 ଟଙ୍କା ଛୁଇଁଛି। ଲକ୍ଷେ ଟଙ୍କା ଛୁଇଁବାକୁ ଆଉ ମାତ୍ର 200 ଟଙ୍କା ବାକି ଅଛି। ହେଲେ ସୁନାରେ 3% ଜିଏସ୍ଟି ଲାଗିବା ପରେ ଏହାର ଦର 1,00,166 ଟଙ୍କାକୁ ଛୁଇଁଛି। ଚଳିତ ବର୍ଷରେ ସୁନା ଦର 10 ଗ୍ରାମ ପିଛା 20,850 ଟଙ୍କା, ଅର୍ଥାତ୍ 26.4% ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 98,350 ଟଙ୍କା ଛୁଇଁଛି। ଆଜି ଅସମ୍ଭାଳ ଖରା, ଜାରି ହେଲା ରେଡ୍ ଆଲର୍ଟ। 45 ଡିଗ୍ରୀ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ହେବ ଅସହ୍ୟ ତାତି। 40 ଡିଗ୍ରୀ ଉପରେ ରହିବ ଅଧାରୁ ଅଧିକ ଜିଲ୍ଲାର ତାପମାତ୍ରା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ଖରା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା, କନ୍ଧମାଳ ଆଦି ଜିଲ୍ଲାରେ 40ରୁ 35 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ଏଥିପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟରେ 45 ଡିଗ୍ରୀ ପାର କରିଥିଲା ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 45.4 ଡିଗ୍ରୀ ରେକର୍ଡ କରାଯାଇଥିଲା।